ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 19 ତାରିଖ ରବିବାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି ଏବଂ ମଞ୍ଚସ୍ଥ କରୁଥିବା ନାଟକଟି କ'ଣ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସଢ଼ା ଆନନ୍ଦପୁର, କେଉଁଝର, ଦ୍ୱିତୀୟ ରଜନୀ। ଖଣ୍ଡଗିରି ଯାତ୍ରାରେ ଚହଳ ସୃଷ୍ଟି କରିଥିବା ନାଟକଟି ତୋ ପ୍ରେମ ସବୁଠୁ ନିଆରା। କୋଣାର୍କ ଗଣନାଟ୍ୟ, କଳାପଡ଼ା, କଟକ, ପ୍ରଥମ ରଜନୀ, ତୋ ବିନା ମୁଁ ଅଧା ଅଧା। ଧଉଳି ଗଣନାଟ୍ୟ, ବାଁରା, ତ୍ରିଶୁଳିଆ, କଟକ, ଦ୍ୱିତୀୟ ରଜନୀ। ପିରତି ହାଟରେ ପ୍ରୀତି ମାଗଣା। ଯାତ୍ରା ରଙ୍ଗମହଲ, କୁଶଗାଡ଼ିଆ, ଛତାବର, ଭଦ୍ରକ, ଦ୍ୱିତୀୟ ରଜନୀ। ଭୁଲ ତୋର ଭୋଗୁଛି ମୁଁ। ପାର୍ବତୀ ଗଣନାଟ୍ୟ, ଆରଡ଼ି, ଆଖଣ୍ଡଳମଣି, ଦ୍ୱିତୀୟ ରଜନୀ। ସବୁଠୁ ପବିତ୍ର ପାପ ସମ୍ପର୍କ। ଯାତ୍ରା ସ୍ୱର୍ଣ୍ଣମହଲ, ବାରିପଦା, ପ୍ରଥମ ରଜନୀ। ହାଟ ବସେଇଛି ହାଟ ନାଗରୀ। ଯାତ୍ରା ଇନ୍ଦ୍ରଭୁବନ, ଚନ୍ଦନପୁର, ପୁରୀ, ତୃତୀୟ ରଜନୀ। ବାପ ଘରୁ ମୁଁ କରିଛି ପାପ। ଶିବାନୀ ଗଣନାଟ୍ୟ, ଗଡ଼ିଜଙ୍ଗ, କଟକ, ଦ୍ୱିତୀୟ ରଜନୀ। ଆଖି ତୋର ଲୁହ ମୋର। କଳିଙ୍ଗ ଗଣନାଟ୍ୟ, ସନ୍ଧୁ ବାଲେଶ୍ୱର, ଦ୍ୱିତୀୟ ରଜନୀ। ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ମୁକ୍ତା ବେଗୁନିଆ, ତୃତୀୟ ରଜନୀ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ରାଜଧାନୀ ଅପେରା, ଶରଣକୂଳ, ନୟାଗଡ଼, ଦ୍ୱିତୀୟ ରଜନୀ। ସିଂହଦ୍ୱାର ମନା ମୋତେ, ସ୍ୱର୍ଗଦ୍ୱାର ମନା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଉ ସେୟାର୍ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।